ଆମେ ଏମିତି ଗୋଟେ ଦେଶରୁ ବିଲଙ୍ଗ କରୁଛେ ଯେଉଁଠି ଗାଈକୁ ମାଆ ଭଳି ଦେଖାଯାଏ, କିନ୍ତୁ ଅବସ୍ଥା ବହୁତ ଶୋଚନୀୟ। ଆଉ ଯେଉଁଠି ନଦୀକୁ ମଧ୍ୟ ମାଆ ଭଳି ତୁଳନା କରାଯାଏ, ତା'ର ମଧ୍ୟ ଅବସ୍ଥା ଶୋଚନୀୟ। ଖାଲି ଏତିକି ନୁହଁ, ଆହୁରି ବହୁତ କିଛି ଅଛି। ନାଳ, ନର୍ଦ୍ଦମା, ରୋଡ଼। ହେଲେ କରିବା କ'ଣ ଚୁପଚାପ ବସିବା? ଚୁପଚାପ ବସିଲେ ତ କିଛି ହେବ ନାହିଁ। କହିବାକୁ ପଡ଼ିବ, କାହାକୁ ବି ଆବାଜ ଟେକିବାକୁ ପଡ଼ିବ। କାହାକୁ କହିବା? ଆରମ୍ଭ କରିବା ଆମ ଗ୍ରାମର ପଞ୍ଚାୟତର ସରପଞ୍ଚକୁ କହିବା। ସରପଞ୍ଚ ନ ଶୁଣିଲେ MLAକୁ କହିବା। ଡାଇରେକ୍ଟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ କହିଲେ ଆମଦି କିଛି ମିଳିବ ନାହିଁ, ବୁଝିଲେ? କାହିଁକିନା ଆମେ ଡାଇରେକ୍ଟ ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ବାଛିଲେ। ଆମେ ଯେଉଁମାନଙ୍କ ଦ୍ୱାରା ବାଛିଛେ ସେମାନଙ୍କୁ ପ୍ରଥମେ କହିଲେ ହିଁ କଥା ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଜଣେ ତ କହିଲେ ହେବନି, ସମସ୍ତଙ୍କୁ ଏକାଠି କହିବାକୁ ପଡ଼ିବ। ଜୟ ହିନ୍ଦ, ଜୟ ଭାରତ।